ଦେବୀଙ୍କ ପାଇଁ ଖୁସି ଖବର ଭଲ ଭଲ ଲାଗୁଛି ୱାନ୍ ଅଫ୍ ଦ ଭେରି ଡିସେଣ୍ଟ ଷ୍ଟେପ୍ ଫର୍ ଦି ପବ୍ଲିକ୍ ଫର୍ ଦ ବିଜନେସ୍ ତେଣୁ ସୁନା କିଣିବା ଦରକାର ସୁନା ପିନ୍ଧିବା ମଧ୍ୟ ଦରକାର ଆମର ତ ଏବେ ସୁନା ରେଟ୍ କମିଲା 4000 ଏପଟେ ଆମ ହିସାବ କଲା 4000 କମିଗଲାଣି ମୋଦୀ 3.0 ବଜେଟ୍ରେ ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର କାହିଁକି ନା ସୁନା ରୂପା ଦର ହ୍ରାସ ପାଉଛି ଅର୍ଥାତ୍ ଯେଉଁମାନେ ସୁନା କିଣିବାକୁ ପସନ୍ଦ କରୁଛନ୍ତି ସେମାନେ ଖୁସି ନିଶ୍ଚୟ ହେବେ ଏ ଖବର ଶୁଣିବା ପରେ ଯେ ସୁନା ଏବଂ ରୂପା ଦର ଉପରେ 6% କଷ୍ଟମ୍ ଡ୍ୟୁଟି ହ୍ରାସ ହେବ ଏହାଦ୍ୱାରା ସୁନା ଏବଂ ରୂପା ଶସ୍ତା ହେବ ତା ସହିତ ପ୍ଲାଟିନମ୍ ଉପରେ 6.4% କଷ୍ଟମ୍ ଡ୍ୟୁଟି ହ୍ରାସ ହେବ ତେବେ ଏଥିରେ ମଧ୍ୟ ଆପଣ ଶସ୍ତାରେ ପାଇପାରିବେ ମୋଦି 3.0ରେ ସୁନା ଏବଂ ରୂପା ଦର ଉପରେ 6% କଷ୍ଟମ୍ ଡ୍ୟୁଟି ହ୍ରାସ ହୋଇଛି ଦେଖନ୍ତୁ ଆଜିର ଏ ଖବର ଶୁଣିବି ଆମେମାନେ ବହୁତ ଖୁସି ଅଛୁ ଗୋଲ୍ଡ ରେଟ୍ ଯେଉଁ 6% ରିଡ୍ୟୁସ୍ ମାନେ ଗୋଲ୍ଡ ରେଟ୍ରେ ନୁହଁ ଏଗୁଡ଼ା ଯେଉଁ କଷ୍ଟମ୍ ଡ୍ୟୁଟି ଆଉ ଇମ୍ପୋର୍ଟ ଡ୍ୟୁଟିରେ ଯେଉଁ ରିଡ୍ୟୁସ୍ କରିଛନ୍ତି ଏଥିରେ ଗୋଟେ ବହୁତ ଭଲ ଗେପ୍ ଗୋଟେ ଆସିଲା ମାନେ ବାହାରୁ ଯେଉଁ ରେଟ୍ଟା କମ୍ ପଡ଼ୁଥିଲା ଇଣ୍ଡିଆରେ ରେଟ୍ଟା କଷ୍ଟମ୍ ଡ୍ୟୁଟି ଅଧିକା ପଡ଼ିବାରୁ ଚୋରା ମାଲ ଆସୁଥିଲା ଯେଉଁଟା ମାର୍କେଟ୍ ଇନ୍ବାଲାନ୍ସ ହେଉଥିଲା ଯେଉଁ ରିଡ୍ୟୁସ୍ କରିଦେଲେ ଟ୍ୟାକ୍ସଟା ଆଉ କମ୍ ଗେପ୍ ରହିବାରୁ ଆଉ ନମ୍ବର ଟୁର କାରବାରଟା କମିଯିବ ଯେଉଁଦ୍ୱାରା ଆମର ଭଳିଆ ଅର୍ଗାନାଇଜ ବିଜନେସ୍ ମାନେ ବହୁତ ବେନିଫିଟେଡ୍ ପାଇବୁ ଆଜି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ପୋଜିସନରେ ଯେଉଁ ଷ୍ଟେପ୍ ନେଇଛନ୍ତି ୱାନ୍ ଅଫ୍ ଦ ଭେରି ଡିସେଣ୍ଟ ଷ୍ଟେପ୍ ଫର୍ ଦି ପବ୍ଲିକ୍ ଫର୍ ଦ ବିଜନେସ୍ମ୍ୟାନ୍ ଏବେ ଗ୍ରାହକଙ୍କ ଭିଡ଼ ବଢ଼ିବ ଆପଣ ସେଥିପାଇଁ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଆଗକୁ ଯେଉଁ ମ୍ୟାରେଜ୍ ସିଜନ୍ ଅଛି ଆମେ ବିଜନେସ୍ଟା କେଉଁ ଟାଇପ୍ରେ କରୁ ବହୁତ ଟେନସନ୍ ହେଉଥିଲୁ କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ର ରିଡ୍ୟୁସ୍ ଯେଉଁ ସିଚୁଏସନ୍ କ୍ରିଏଟ୍ ହୋଇଗଲା ଆମେମାନେ ଏତେ ଖୁସି ମାନେ କମିଂ ଡେଜ୍ରେ ବିଜନେସ୍ଟା ମଲ୍ଟିପୁଲ୍ ବଢ଼ିବାର ଚାନ୍ସେସ୍ ଅଛି 6% କଷ୍ଟମ୍ ଡ୍ୟୁଟି ହ୍ରାସ ହେଲା ଏହାଦ୍ୱାରା କେତେ ଲାଭ ପାଇବେ ଯେଉଁମାନେ ଗ୍ରାହକ ଆସିବେ ହେଲେ ମେକିଂ ଲୋକେ କମ୍ରେ ପାଇବେ ସୁନା ଦର କମ୍ରେ ପାଇବେ ଆଉ ଭେରାଇଟି ତ ନେଚୁରାଲି ଆମେ ରଖୁଛୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ବର୍ତ୍ତମାନ କଷ୍ଟମର୍ର ବେନିଫିଟେଡ୍ କ'ଣ ମାନେ ସେମାନେ ଗୋଲ୍ଡ ପ୍ରାଇସ୍ଟା ଆଉ ମେକିଂଟା ଦୁଇଟା ଯାକ କମ୍ରେ ପାଇଯିବେ 6% ହ୍ରାସ ହେଲା ଆପଣଙ୍କ ଫାଷ୍ଟ ରିଆକ୍ସନ୍ କେତେ ଖୁସି ଅଛି ନିଶ୍ଚିତ ଖୁସି ହେବି କାହିଁକି ନା ଟ୍ୟାକ୍ସ ଯେତେବେଳେ ଖସି ଯାଉଛି 6% ମାନେ 6 ଟଙ୍କା 100 ଟଙ୍କାରେ କିଛି ନା କିଛି ତଥାପି ପଇସା କମିଯାଉଛି ନା ତେଣୁ ନିଶ୍ଚିତ ଖୁସି ତେଣୁ ସୁନା କିଣିବା ଦରକାର ସୁନା ପିନ୍ଧିବା ମଧ୍ୟ ଦରକାର ଚେନ୍ନାଇ ହେଉ ପଛେ ସୁନା ପିନ୍ଧିବା ଦରକାର 4000 ଏପଟେ ଆମ ହିସାବ କଲାବେଳକୁ 4000 କମିଗଲାଣି ତେଣୁ ଭଲ ଭଲ ଲାଗୁଛି ଗ୍ରାହକଙ୍କ ଅପେକ୍ଷାରେ ଗ୍ରାହକଙ୍କ ଭିଡ଼ ଲାଗିବ ଆମ ଦୋକାନର ବି ବିଜନେସ୍ ବି ହେବ ତା ସହିତ ଆମେ ବି ଖୁସି ମେସ କରିବୁ କାରଣ ଦୋକାନ ଭିତରେ ଗ୍ରାହକଙ୍କ ଭିଡ଼ ଲାଗିଲେ ଆମକୁ ବି ଖୁସି ଲାଗିବ ସବୁ ଗ୍ରାହକଙ୍କ ସହିତ ମିଶିପାରିବୁ ତ ମିଡ଼ିଲ କ୍ଲାସ୍ ଫ୍ୟାମିଲି ଆସନ୍ତି ଯେଉଁମାନେ କି ଧର ସପୋଜ୍ ଗୋଟେ ଝିଅ ବାହାଘର କରୁଛନ୍ତି ସେମାନେ ଧର ସବୁ ଆଇଟମ୍ ନେବା ପାଇଁ ଆସିଛନ୍ତି କିନ୍ତୁ ଏବେ ଯେହେତୁ ରେଟ୍ଟା ବଢ଼ିଥିଲା ସେମାନେ ସବୁକିଛି ନ ନେଇକିନି ଇୟରିଙ୍ଗ ସେଟ୍ ହେଉ କି ନେକଲେସ୍ ହେଉ ଯାହା ବି ହେଉ ସେମାନେ ଗୋଟେ ସେଟ୍ ନେବା ପାଇଁ ଆସନ୍ତି କିନ୍ତୁ ସେମାନେ ନେଇପାରନ୍ତି ଆମର ତ ଏବେ ସୁନା ରେଟ୍ କମିଲା ତ ମୁଁ ଚାହୁଁଛି ଆମର ସମସ୍ତେ ଆସନ୍ତୁ ଆମ ସପ୍କୁ ଆସନ୍ତୁ ଆଉ କିଛି ଜିନିଷ କିଣିକି ବି ନିଅନ୍ତୁ ହଁ ଯେଉଁମାନେ କି ଧରନ୍ତୁ ଗୋଟେ ବାହାଘର କରିବା ପାଇଁ ହାର ଗୋଟେ କିଣିବା ପାଇଁ ଆସୁଥିଲେ ସେମାନେ 20 ଗ୍ରାମର କିଣିବା ପାଇଁ ଆସୁଥିଲେ 10 ଗ୍ରାମର କିଣି ଯାଉଥିଲେ ସେମାନେ ଟିକେ ଅଧିକା କିଣିପାରିବେ ତା ମନ ଖୁସିରେ କିଣିପାରିବେ ଇଏ ବଜେଟ୍ ନିଶ୍ଚିତ ଭାବରେ ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର ଆଣିଦେଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ନିବେଦିତା ଦାସଙ୍କ ରିପୋର୍ଟ ଅର୍ଗସ୍ जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।